ಸೆಕೆಂಡ್ ಡೇ ಸೇಮ್ ಟು ಯು ಮೈ ಸೇಮ್ ಟು ಯು ಕೊಲಿ ಮ ಮತ್ತೆ ಕೊಲಿ ಹ್ಯಾಪಿ ಹ್ಯಾಪಿ ವ್ಯಾಲೆಂಟೈನ್ ಡೇ ಹ್ಮ್ ಓ ತ ಮು ಜಾಣಿಚೆ ಟಿಕೆ ಸ್ಮೈಲ್ ದೇಖೇ ದೇ ମୁଁ ଜାଣିଛି ଏଇ ଶର୍ଟଟା ପରେ ସମସ୍ତଙ୍କ ଓଠରେ ହସ ଆସିଯାଇଥିଲା। ଆଜି ଯେହେତୁ ଫେବୃଆରୀ 14 କ'ଣ ସମସ୍ତେ ଭାଲେଣ୍ଟାଇନ୍ ଡେ ମନାଉଛନ୍ତି, ଆଉ ଆମେ ଯେତେବେଳେ ବାହା ହେଇଥିଲୁ ସେତେବେଳେ ତ ଏମିତି ଏତେ ସବୁ ନଥିଲା, ଥିଲା ଯେ କିନ୍ତୁ ମୋତେ ଏଇ ଦେଇନାହାନ୍ତି, ଆଉ ସେତେବେଳେ ଏତେ ବି ମାନେ ଭାଲେଣ୍ଟାଇନ୍ ଡେ କୁ ସେଲିବ୍ରେଟ କରୁନଥିଲେ ଏତେ। ଏବେ କିନ୍ତୁ ଯୋଉ କଣ ଗୋଟେ ଗୋଲାପ ଦିବସ, ଗୋଟାଏ କଣ ସେ ଭାଲୁ ଦିବସ, ଭାଲୁ ଦିବସ ଗୋଟେ ତ ଅଛି, ଚକୋଲେଟ୍ ଦିବସ, ଆଉ ତାପରେ ପ୍ରପୋଜ କଣ ପ୍ରସ୍ତାବ ଦବା, ପ୍ରସ୍ତାବ ଦବା ଦିବସ ତମର ଦେଇନଥିଲ କି? ମଲା ଆମର ଯେବେ ବାହାଘର ଫାଇନାଲ ହେଇଥିଲା ସେବେ ଦିଆ ହେଇଥିଲା ନା, ମୋ ଶ୍ୱଶୁର, ମୋ ନଣନ୍ଦ, ମୋ ଦିଅର, ମୋ ଦେଢ଼ଶୁର ସେମାନେ ସବୁ ଆସିଥିଲେ ନା ପ୍ରସ୍ତାବ ଦେବାକୁ। ଇଏ କଣ ମତେ ଦେଇଥିଲେ ପ୍ରସ୍ତାବ, ମତେ ଦେଇଥିଲେ? ହଁ ଛାଡ଼ ଯେ ଯାହା ବି ହଉ, ଏତେ ବର୍ଷ ପରେ ଗୋଟେ ନୂଆ ନୂଆ ଅନୁଭୂତି ସବୁ ହଉଛି, ଭଲ ଲାଗୁଛି। ଯେଉଁ ବିବାହର ଏତେ ବର୍ଷ ପରେ ବି ଗୋଟେ ଭାଲେଣ୍ଟାଇନ୍ ଡେ, ଅବଶ୍ୟ ଆମେ ସେଲିବ୍ରେଟ୍ କରୁନୁ ଯେହେତୁ ଆକୁ ମୁଁ ଛାଡ଼ିଥିଲେ ଆମେ ଖାଇବୁ ବୋଲି, ତେଣୁ ଗୋଟେ ଖୁସିରେ ଗୋଟେ ମାନେ ଆପଣମାନଙ୍କୁ, ଆପଣମାନେ ବି କାହିଁକି ଭାବିବେ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ଏତେ ଭଲ ବଣ୍ଡିଂ ତାହେଲେ ଏଇ ଡେରେ କାହିଁ କିଛି ଛଡ଼ାଗଲା ନାହିଁ। କିନ୍ତୁ ସେମିତି ଦେଖିବାକୁ ଗଲେ ସବୁଦିନ ହେଉଛି ପ୍ରକୃତରେ ସ୍ୱାମୀ ଦିବସ, କାରଣ ସ୍ୱାମୀ କେବଳ କୁହନ୍ତି, ସ୍ତ୍ରୀମାନେ ମାନନ୍ତି। ମୋର ସହଧର୍ମିଣୀ ଗୃହିଣୀ ଆମର କିଛି କୁହନ୍ତିନି, ବହୁତ କୁହନ୍ତି, ଚିଲ୍ଲାନ୍ତି, ଏମିତି କୁହାଇ ଦିଅନ୍ତିନି। ମମି ଯେତେବେଳେ ଚିଡ଼ିବା ଆରମ୍ଭ କରୁଛି ବହୁତ ବଢିଆ ଥଣ୍ଡା, ଯେତେବେଳେ ଜଣେ ରାଗୁଛି ସେତେବେଳେ ଅନ୍ୟମାନେ ସମସ୍ତେ ଚୁପ। ଏଇଟା ସବୁବେଳେ ହୁଏ, ଯେତେବେଳେ ମମି ଚିଡ଼ିବା ଆରମ୍ଭ କରିବ ବାବା ସିଧା ଆମ ଦିଅଣୁ କହିବେ ଚୁପ ହେଇଯା ଚୁପ ହେଇଯା, ଆମେ ତିନି ଜଣ ଯାକ ଚୁପ ହେଇକି ଖାଲି ଦେଖିବୁ। ନାଇଁ ଚୁପ ହେଇଯା କାହିଁକି କୁହନ୍ତି, ତାର କାରଣ କହିଦଉଛି, ଏଥିପାଇଁ ନୁହଁ ଯେ ଡରିକି ଚୁପ ହୁଅନ୍ତି, ଏଥିପାଇଁ ଯେ କାରଣ ଜାଣିଛନ୍ତି ଯଦି ମୋ କଥା ନ ଶୁଣିବେ ମୁଁ କାନ୍ଦିବି, ଆଉ ମୋ ରାଗ କାନ୍ଦଟା ବେଶୀ, ମମି ଆମର କାନ୍ଦେ, ଆଉ କାନ୍ଦିଲେ ମାନେ କେହି ବୁଝିବେ, ସେଥିପାଇଁ ସେମାନେ କୁହନ୍ତି ସେ ପଛେ କହିଦଉ ସ୍ୱାମୀ ସ୍ତ୍ରୀ ଯେତେବେଳେ ଲାଗୁଛନ୍ତି ଝଗଡା କିମ୍ବା କୌଣସି କଥାରେ ମନମାଳିନ୍ୟ ହଉଛି କି ତାଙ୍କ ଭିତରେ କିଛି ବୟସ ହଉଛି ନା, ସେତେବେଳେ ଦୟାକରି ପରିବାରର ଅନ୍ୟ ସମସ୍ତେ ତାଙ୍କଠୁ ଦୂରେଇ ଯିବେ, ସ୍ୱାମୀ ସ୍ତ୍ରୀ ଭିତରର ଭଲ ପାଇବା, ସ୍ୱାମୀ ସ୍ତ୍ରୀ ଭିତରର ଝଗଡା, ତାଙ୍କ ଭିତରର କଥା ତାଙ୍କୁ ହିଁ ସଲ୍ଭ କରିବାକୁ ଦିଅନ୍ତୁ। ଆଉ ଏ କଥାକୁ ଭୁଲରେ ବି ପୁଅର ବାପା ମା ହୁଅନ୍ତୁ କିମ୍ବା ଝିଅର ବାପା ମା ହୁଅନ୍ତୁ, ପୁଅ ଝିଅ କାହାରି କି ଭାଇ ଭଉଣୀ କେହି ବି ପଶିବା ଉଚିତ ନୁହଁ। କାହିଁ କହିଲେ ଦେଖନ୍ତୁ, ଗୋଟେ ଘରେ ଆମେ ଯଦି ଦୁଇଟା ଛୁଆ ଅଛନ୍ତି ନା, ଯେତେବେଳେ ଦୁଇ ଛୁଆ ବାଡ଼ିଆ ବାଡ଼ି ହୁଅନ୍ତି, ମା ବାପା ମାନେ କ'ଣ କୁହନ୍ତି, ଛାଡ଼ି ଦିଅ, ସେ ତାଙ୍କର ବାଡ଼ିଆ ବାଡ଼ି ହେବେ, ସେ ଭାଇ ଭଉଣୀ ତାଙ୍କର ମିଶିବେ, ସେ ତାଙ୍କର ଭଉଣୀ ଭଉଣୀ ମିଶିବେ, ସେ ଭାଇ ଭାଇ ମିଶିବେ, କେବେ ହେଲେ ବାପା ମା ପଶିକି ଜଣକୁ ସପୋର୍ଟ କରନ୍ତି ଆଉ ଜଣକୁ ଦୋଷ ଦିଅନ୍ତି ସେମିତି କରନ୍ତିନି, କାରଣ ସେମିତି କଲେ ସେ ଦୁଇ ଜଣଙ୍କ ଭିତରେ ଫାଟ ହେଇଯିବ। ତେଣୁ ତାଙ୍କ ବଣ୍ଡଟାକୁ ଆମେ ଷ୍ଟ୍ରଙ୍ଗ କରିବା ପାଇଁ ଯଦି ଚୁପ୍ ରହୁଛେ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟ ଠିକ୍ ସେଇଆ ଆଜ୍ଞା, କେବେ ହେଲେ ତାଙ୍କ ମଝିରେ କେବେ କୌଣସି କଥା କହିବେ ନାହିଁ, କାହିଁକି ନା ଯଦି ଆପଣମାନେ ସତରେ ସେମାନଙ୍କର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁ ମାନେ ବି ଭାବୁଛନ୍ତି ଯେ ଆମର ଗୋଟିଏ ପୁଅ ଆମେ ତାକୁ ନେଇ ପଜିଟିଭ, ତାକୁ କିଏ କ'ଣ କହିଦେଲେ ଆମକୁ ବାଧିବ, ତାହେଲେ ଆଜ୍ଞା ଆପଣଙ୍କଠୁ ଅଧିକା ସ୍ତ୍ରୀଟାକୁ ମଧ୍ୟ ବାଧିବ, ମୋ ସ୍ୱାମୀକି କିଏ କ'ଣ କହିଲେ ମୋତେ ତ ବହୁତ ବାଧିବ,
ନିଶ୍ଚିତ ଭାବରେ ବାଧିବ। ମୁଁ ମୋ ପାଇଁ ଯେତିକି ନ ବାହାରିବି ମୋ ସ୍ୱାମୀଙ୍କ ପାଇଁ ନିଶ୍ଚିତ ଭାବରେ ବାହାରିବି। ତେଣୁ ସେ ଫିଲ୍ଟା ନା ସେ ଯେଉଁ ଇମୋସନ୍ଟା ତାଙ୍କ ସ୍ତ୍ରୀଙ୍କୁ ବୁଝିବାକୁ ଦିଅନ୍ତୁ। ତେଣୁ ଭାଲେଣ୍ଟାଇନ୍ ଡେରେ ଏଇ ଗୋଟିଏ କଥା କେବଳ ପରିବାର ବର୍ଗଙ୍କୁ ନୁହଁ, ଯେଉଁମାନେ ଯୋଡ଼ି ହେଉଛନ୍ତି ତାଙ୍କୁ ବି କହୁଛି ପ୍ଲିଜ୍ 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 ନିଜ ଭିତରେ କାହାକୁ ବି ଆସିବାକୁ ଦିଅନ୍ତୁନି। ଆଜି ଆପଣଙ୍କର ମନମାଳିନୀ ହେବ, ମାନଭଞ୍ଜନ କେତେବେଳେ କିଏ କାହାର କରିବ, କେତେବେଳେ ସ୍ୱାମୀ ସ୍ତ୍ରୀର ମାନଭଞ୍ଜନ କରିବ, କେତେବେଳେ ସ୍ତ୍ରୀ ସ୍ୱାମୀର ମାନଭଞ୍ଜନ କରିବ, କିନ୍ତୁ ବିଶେଷତଃ ସ୍ତ୍ରୀ ହିଁ ବେଶୀ ସ୍ୱାମୀର ମାନଭଞ୍ଜନ କରିବା ଉଚିତ, କାହିଁକିନା ଏଇଟା ଆମର ଓଡ଼ିଆର ସଂସ୍କୃତି। ହଁ, ଏଇଟା ସତ କଥା, କାହିଁକି ନା ସ୍ୱାମୀ, ସ୍ୱାମୀ ଅର୍ଥ ସ୍ୱାମୀ ଯିଏ ଭଗବାନ ଈଶ୍ୱର, ଆମେ ଯାହାକୁ ଭଲ ପାଉଛେ ତାର ସବୁ ଗୁଣକୁ ତ ଆପଣେଇବା ନା, ସବୁ ଗୁଣକୁ ତ ଭଲ ପାଇବା ନା। ଆଉ ଭଲ ପାଇବା ଗୁଣଟା ତ ନାରୀ ଭିତରେ ଅଧିକା ଥାଏ ନା, ସ୍ନେହ ଶ୍ରଦ୍ଧା ଗୁଣଟା ତ ନାରୀ ଭିତରେ ଅଧିକା ଥାଏ ନା। ତେଣୁ ସବୁବେଳେ ଗୋଟେ ସଂସାର, ଆମେ ଆଉ କେଉଁଠି ଅନ୍ୟାୟ ଦେଖିଲେ ଚୁପ୍ ରହିବା ଉଚିତ ନୁହଁ, କିନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ବେଳେବେଳେ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଚୁପ୍ ରହିଯିବାଟା ମୁଁ ଭାବୁଛି କହିବା ଠାରୁ 100 ଗୁଣରେ ଭଲ। ହଁ ନା ନାଇଁ, ସବୁବେଳେ ଗୋଟେ ଜିନିଷ 50-50ରେ ଚଳେନି, ବେଳେବେଳେ ଜଣକୁ 80 ହେବାକୁ ପଡ଼େ, ଜଣକୁ 20 ହେବାକୁ ପଡ଼ିବେ, ତ କେତେବେଳେ ଏପଟେ 80 ହେବାକୁ ପଡ଼େ, ସେପଟେ 20 ହେବାକୁ ପଡ଼ିବେ। ସବୁବେଳେ ନୁହଁ ଯେ କେବଳ ଗୋଟିଏ ଲୋକ ହିଁ କମ୍ପ୍ରମାଇଜ୍ କରିବ କି ଗୋଟିଏ ଲୋକ ହିଁ ବୁଝିବ, ଦୁହେଁ ପରିବାର ସ୍ୱାମୀ ସ୍ତ୍ରୀ ସମ୍ପର୍କ ସୁଦୃଢ଼ କେମିତି ହୁଏ, ବଣ୍ଡିଂଟା ବହୁତ ବଢିଆ ଚାଲେ। ଆମର ବିବାହକୁ ଆସିକି 23 ବର୍ଷ ଚାଲିଲା, ଆମର ଆଜି ପର୍ଯ୍ୟନ୍ତ ଚାଲିଛି, ଏଧାରେ ବି ଚାଲିଥିବ। ତାର ମୂଳ କାରଣ ହେଲା, ସପୋଜ୍ ୱାଇଫ୍ ମୋର ରାଗିଛନ୍ତି, 70% ତାଙ୍କର ଭୁଲ, ସିଏ ସମ୍ପୂର୍ଣ୍ଣ ଭୁଲ, କିନ୍ତୁ ରାଗଟା ପଞ୍ଚମକୁ ଉଠି ଯାଇଛି। ହଉ, ପୁରା ଚୁପ୍, ତମ ନା ପୁରା ଚୁପ୍ ବସିଯା, କହି କହିବ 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 କହିବ, ତମେ ଆଉ କ'ଣ ଅଛି, ତମକୁ ନା ଆଉ କିଛି ନାହିଁ, ସରିଲା ମୋର ଏବେ ଶୁଣ, ଏମିତି ନୁହଁ ସେମିତି, ସେଇଆ ପାଇକି ମୁଁ କହୁଥିଲି, ଏଇଟା ଥିଲା ଭୁଲ। ଆଗରୁ କହିଲେନି ମୋତେ, ସେଦିନ କହିଲେନି ଏତେ କଥା କାହିଁକି, ବାସ ଥଣ୍ଡା କରୁଛି ସ୍ୱାମୀଟି ବି ବହୁତ ଚିଠି କିଛି କହିଯାଉଛି, ସେତେବେଳେ ଚୁପ୍ ହେଇଯିବ। ତୁମେ ଏଠି ଦେଖା ଯାଏନି, ତେଣୁ କିଏ ଭୁଲ କିଏ ଠିକ ସେ କଥା କଥା ନୁହେଁ, ଗୋଟେ ସାଇଡ଼ ପୁରା ଚୁପ୍ ହେଇଯାଏ। ତେଣୁ ଏଇଟା ହେଲା ଗୋଟେ ଆମ ଆଇଡ଼ିଓଲୋଜି, ନେଇକି ଆପଣଙ୍କ ପାଖରେ ଆମେ ମତାମତ ରଖିଲେ, ଏମିତି ନୁହଁ ଯେ ଆମ ଆଇଡ଼ିଓଲୋଜି ପୁରା 100% ସମସ୍ତଙ୍କ ପାଖରେ ସେଇଟା ପ୍ରଯୁଜ୍ୟ ହେବ, ସେଇଆ ନୁହଁ। ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବୈବାହିକ ଜୀବନ ହଉ, ଭଲ ପାଇବା ଜୀବନଟା, ଏମିତି ମାନେ ଏମିତି ଧାରା ଜାରି ରହୁ, ଆଉ ଖୁସିରେ ସମସ୍ତଙ୍କୁ ପାଇବା। କୁହନ୍ତି ବ୍ରେକଅପ୍ ହେଇଗଲା ହେଇଗଲା, ନାଇଁ ଆଜ୍ଞା, ପ୍ରେମରେ ବ୍ରେକଅପ୍ ନାହିଁ, ପ୍ରେମ ସବୁବେଳେ ତ୍ୟାଗ ଚାହେଁ। ତ ଆମେ ଅନ୍ୟଠୁ, ମୁଁ ଯଦି ଚାହିଁବି ମୋ ସ୍ୱାମୀ ମୋ ପାଇଁ ତ୍ୟାଗ କରନ୍ତୁ, ତମେ ଆଗ କର, ମୁଁ ଆଗ ମୋ ସ୍ୱାମୀ ପାଇଁ ତ୍ୟାଗ କରେ, ମୋ ସ୍ୱାମୀ ଭାବିବେ କାହିଁ ସିଏ ସ୍ତ୍ରୀ ସିଏ ତ୍ୟାଗ କରୁ ନା, ମୋ ପାଇଁ ମୋ ସ୍ୱାମୀ ତ୍ୟାଗ କରୁଛନ୍ତି, ସିଏ ଆଗ ତ୍ୟାଗ କରୁଛନ୍ତି ମୋ ପାଇଁ। ତେଣୁ ଅନ୍ୟର ମନ ନେବା ପାଇଁ ହେଲେ ତ୍ୟାଗ ଜରୁରୀ, ପ୍ରେମରେ ତ୍ୟାଗ ଜରୁରୀ, ଯିଏ ତ୍ୟାଗ କରି ଶିଖିଛି ତା ପ୍ରେମ ନିଶ୍ଚିତ ଭାବରେ ଜିତିଛି। ଆଉ ପ୍ରେମଟା କେବେ ଦିମାଗରୁ ନୁହେଁ, ଦିଲରୁ ହୁଏ, ଆଉ ଦିଲ ସବୁବେଳେ ଚାହେଁ ସମାଧାନ, ଆଉ ସମାଧାନ ଯେଉଁଠି ଥାଏ ସେଠି ସ୍ନେହ ଥାଏ, ଭଲ ପାଇବା ଥାଏ, ଆନ୍ତରିକତା ଥାଏ। ତ ଆପଣମାନେ ଆଶୀର୍ବାଦ କରନ୍ତୁ, ଆମ ଭଲ ପାଇବା ଆନ୍ତରିକତା ଏମିତି ଥାଉ। ତମେ ଏତେ କଥା କହିଲାଣି, ମୁଁ ତୁମକୁ ଗୋଟେ ସ୍ମାଇଲି ଖାଇଲି। ତ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଭାଲେଣ୍ଟାଇନ୍ ଡେ, ଖାଲି 14 ଫେବୃଆରୀ ନୁହଁ, ସାରା ଜୀବନ, ଯେଉଁମାନେ ସଚ୍ଚା ମନରେ ଯୋଡ଼ି ହେଇଛନ୍ତି ସାରା ଜୀବନ ଏମିତି ଭଲରେ ଖୁସିରେ ବହୁତ ମସ୍ତିରେ ରୁହନ୍ତୁ, ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ପାଆନ୍ତୁ। ହେଲା, ଏବେ ଆମେ ଖାଉଛୁ, ଆପଣମାନେ ଯାଆନ୍ତୁ, ଟାଟା, ବାଏ ବାଏ।